ଫେଲ୍ ମାରିଛି ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା। ଶ୍ରମିକ ମାନଙ୍କ ବଦଳରେ ମେସିନ୍ କରୁଛି କାମ, ଯାହା ପାଇଁ କାମ ନାହିଁ। ବେରୋଜଗାର ହୋଇ ହାତ ବାନ୍ଧି ବସିଛନ୍ତି ଜବ୍ କାର୍ଡ ଧାରୀ ଶ୍ରମିକ ମାନେ। କରୋନା ମହାମାରୀ ପାଇଁ ସବୁଆଡେ ତାଲା ବନ୍ଦ। ଗତ 3 ମାସ ଧରି କୌଣସି କାମ ନ ପାଇ ସରକାରୀ ଟଙ୍କିକିଆ ଚାଉଳ ପାଲଟିଛି ସେମାନଙ୍କ ବଞ୍ଚିବାର ଏକମାତ୍ର ମାଧ୍ୟମ। ସେପଟେ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତରେ ମନରେଗା ଯୋଜନା ମାଧ୍ୟମରେ ପୋଖରୀ ଖନନ, ପୁନରୁଦ୍ଧାର, ରାସ୍ତା ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯାଉଥିବା ବେଳେ ମାଟି ଖୋଳା ଠାରୁ ରାସ୍ତା ପାର୍ଶ୍ୱରେ ମାଟି ପକା କାର୍ଯ୍ୟ ସବୁ ଶ୍ରମିକ ବଦଳରେ ମେସିନ୍ କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିମାପଡ଼ା ବ୍ଲକର ଜବ୍ କାର୍ଡ ଧାରୀମାନେ। ଲକଡାଉନ ସମୟରେ କାମ ମିଳୁନଥିବା ବେଳେ ମନରେଗାର ସମସ୍ତ କାର୍ଯ୍ୟ ମେସିନ୍ କରୁଛି ବୋଲି ଶ୍ରମିକ ନେତା ଅଭିଯୋଗ କରିଥିବା ବେଳେ କାମ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶ୍ରମିକମାନଙ୍କୁ କାମ ମିଳୁନାହିଁ ବୋଲି ଅଭିଯୋଗ ଆଣିଥିବା ବେଳେ କାମ ଶ୍ରମିକମାନଙ୍କୁ ଯୋଗାଇ ଦେବାକୁ ଦାବି କରିଛନ୍ତି ନରେଗା ଜବ୍ କାର୍ଡ ଧାରୀମାନେ। ମନରେଗା କାମ ମେସିନ୍ରେ କରାଯାଉଥିବାରୁ ଶ୍ରମିକମାନେ କାମ ନ ପାଇ ବେରୋଜଗାର ହୋଇ ସେମାନଙ୍କ ପେଟକୁ ଲାତ ମାରୁଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶ୍ରମିକମାନଙ୍କୁ କାମ ଯୋଗାଇବାକୁ ଦାବି ହୋଇଛି। ଟଙ୍କିକିଆ ଚାଉଳ ଯୋଉ ଟଙ୍କିକିଆ ଚାଉଳ ମିଳୁଛି ଆମେ ସେଇ ଚାଉଳ ତକ ଆଣୁଛୁ, ଗାଈ ଏପଟ ସେପଟ କରିକି ଚଳୁଛୁ ଆଉ କ'ଣ କରିବୁ। ଆଉ ସରକାର କହୁଛନ୍ତି ଆପଣମାନଙ୍କୁ କାମ ଯୋଗାଇ ଦିଆଯିବ। ହଁ, କାମ ଯୋଗାଇ ଦେଲେ ଆମେ କାମ କରିବୁ, କିନ୍ତୁ କାମ ଏଇନା କିଏ କରୁଛି? ତାହେଲେ କାମ ମେସିନ୍ କରୁଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ ଅଛି କି ମନରେଗାରେ ଯେଉଁ ଶ୍ରମିକ ପ୍ରବାସୀ ଶ୍ରମିକ ମାନେ ଆସିଛନ୍ତି ତାଙ୍କୁ କାମ ଦିଆହେବା ଦରକାର। ଖାଦ୍ୟ ତାଙ୍କ ପାଇଁ ଯେତିକି ଦରକାର, କାମ ବି ସେତିକି ଦରକାର। ତେଣୁ ସମସ୍ତେ ଯେଉଁମାନେ ଏ କାମ କରୁଛନ୍ତି, ପ୍ରଶାସନିକ ଉଦାସୀନତା ଏବଂ ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ମେସିନ୍ରେ କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେବେ, ଏ ମନୋବୃତ୍ତିରୁ ଉଭରି ଆସିବା କଥା। ମହାମାରୀରେ ଯେଉଁ ନିର୍ଦ୍ଦେଶ ଆସିଛି, ଅର୍ଥ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କେନ୍ଦ୍ର ସରକାରଙ୍କର, ତାଙ୍କୁ କ୍ରିୟାନ୍ୱୟନ ରାଜ୍ୟ କରିବା କଥା। ଆମେ ପ୍ରଶାସନିକ ଅଧିକାରୀଙ୍କୁ ଆଜି ବି କହିଛୁ, କାଲି ତାଙ୍କୁ ମେମୋରାଣ୍ଡମ୍ ଦେବୁ, ମେସିନ୍ରେ ଯେଉଁଠି ଖୋଳା ହେବ ଭାରତୀୟ ଜନତା ପାର୍ଟି ତା'ର ବିରୋଧ କରିବ। ବ୍ଲକରେ ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁଠି ବେନିଫିସିଆରୀମାନେ କାମ ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କର GRS ମାନେ ତାଙ୍କ ପାଖରୁ ଡିମାଣ୍ଡ ଫର୍ମ କଲେକ୍ସନ୍ କରି ସେ ଅନୁସାରେ କାମ ଦେବା ପାଇଁ ଆମେ ଇଣ୍ଡିଭିଜୁଆଲ୍ କାମ ଆମର ବେଶୀ ଚାଲିଛି, କମ୍ୟୁନିଟି କାମ ଟିକେ କମ୍ ଚାଲିଛି। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛେ କୋକୋନଟ୍ ପ୍ଲାଣ୍ଟେସନ୍କୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି, ଯେଉଁଠିକି ମାନେ ବର୍ଷା ସିଜିନ୍ ଆସିଲାଣି, ଭଲ ସକ୍ସେସଫୁଲ୍ ଏପଟେ ହେବ। ବିଟିଲ୍ ଭାଇନ୍ ପାଇଁ ମଧ୍ୟ ଆମେ କଥା ହେଉଛୁ। ତା ଛଡ଼ା ଭର୍ମି କମ୍ପୋଷ୍ଟ ପିଟ୍, ନାଡ଼େ ପିଟ୍, ଏସବୁ ଜିନିଷ ଯେଉଁଟା ଇଣ୍ଡିଭିଜୁଆଲ୍ ପ୍ରୋଜେକ୍ଟ ହେଉଛି, ଲ୍ୟାଣ୍ଡ ଡେଭଲପମେଣ୍ଟ। ତା ଛଡ଼ା କିଛି ଜାଗାରେ କମ୍ୟୁନିଟି ପ୍ରୋଜେକ୍ଟ ଭିତରେ ଆପଣ ଦେଖିବେ, ଯଦି ଆମର ପୋଖରୀ ଯେଉଁ ନବୀକରଣ ହରା କରାହେଉଛି, ସେସବୁ ଜିନିଷ ମଧ୍ୟ ଟେକଅପ୍ କରାହେଇଛି, କିଛି ଜାଗା ରାସ୍ତା ମଧ୍ୟ ଟେକଅପ୍ କରାହେଇଛି। ଆପଣଙ୍କର ବି ସେ ଚାଉଳ ମିଳିଥିଲା, ମୋତେ ବିଲ କରି କିଛି ନାହିଁ, ସେଇଥିରୁ ଖାଉଛନ୍ତି, ସେଇଥିରୁ ଆଳୁ ଫଳୁ ସିଝେଇକି ଖାଉଛି। ଆଉ ଟଲି ଭିଡ଼ା ହେଲେ ବି ଟଲି ତ ଲକଡାଉନରେ ପାରୁନି, ସେଥିରେ ଆଉ କ'ଣ କରିବି? ପହରଦିନ ବୋଧେ 3 କିଲୋ ଡାଲି ମିଳିଛି, ଆଉ ଏତେ ଦିନ ସେମିତି ଦିନେ ରୋଷେଇ ହେଉଛି, ଦିନେ ରୋଷେଇ ବନ୍ଦ ହେଉଛି, ସେମିତି କରିକି ପିଲା ଛୁଆ ନେଇକି ଚଳୁ। କାମ ଆସିଲେ ସିନା କହିଲେ ଆମେ ଯିବୁ, କେହି ତ କହୁନାହାନ୍ତି ମେସିନ୍ ଫେସିନ୍ କେଉଁଠି କାମ ହେଉଛି, ଆମେ କିଛି ଜାଣିପାରୁନି। ବର୍ତ୍ତମାନ ଲୋକ 7-8 ବର୍ଷ ହେଲାଣି ଜବ୍ କାର୍ଡ଼ ପାଇଛନ୍ତି, ସେମାନେ ଚାହୁଁଛନ୍ତି କାମ କରିବା ପାଇଁ। ଯେ ଲକଡାଉନ 3 ମାସ ହେଲାଣି, ଏ ଯେଉଁ COVID-19 ସରକାର ସମ୍ପୂର୍ଣ୍ଣ ସବୁ କାମ ଦାମ ଶ୍ରମ ସବୁ ଅଚଳ କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।